ଆପଣମାନଙ୍କୁ ଶୁଭାଭିବାଦନ ଜ୍ଞାପନ କରୁଛି। ମୁଁ ପ୍ରୀତମ ରାଉତ। ଆପଣଙ୍କୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଅବଗତ କରିବାକୁ ଚେଷ୍ଟା କରିବି। ଯେତେବେଳେ ଆମେ ପ୍ରାଚୀନ ସାହିତ୍ୟ ଅଧ୍ୟୟନ କରନ୍ତି ବା ସମାଲୋଚକଙ୍କ ଠାରୁ ସେଇ ସମ୍ବନ୍ଧରେ ସମାଲୋଚନା ପୁସ୍ତକ ପଠନ କରନ୍ତି, ଆମେ ଏକ କଥା ଭୁଲି ଯାଆନ୍ତି ଯେ ପ୍ରାଚୀନ ସାହିତ୍ୟରେ ଜ୍ୟୋତିଷ ଶାସ୍ତ୍ରର ସୁପ୍ରତୁଳ ବିଭାବ ରହିଥିଲା। ତାହାର ଆଲୋଚନା ଖୁବ୍ କ୍ୱଚିତ୍ କରାଯାଇଛି। ଏହା ବଡ଼ ଦୁର୍ଭାଗ୍ୟର ବିଷୟ। ପ୍ରାଚୀନ ସାହିତ୍ୟ ଅଧ୍ୟୟନ ବେଳେ ଅନେକ ଜିନିଷ ପ୍ରତି ସବିଶେଷ ଜ୍ଞାନ ରହିବା ଆବଶ୍ୟକ। ତନ୍ମଧ୍ୟରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ମଧ୍ୟ ଜ୍ଞାନ ରହିବା ନିତ୍ୟାନ୍ତ ଅବଶ୍ୟମ୍ଭାବୀ, ନିତ୍ୟାନ୍ତ ଆବଶ୍ୟକ। ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଉପେନ୍ଦ୍ର ଭଞ୍ଜଙ୍କ ଯାଏଁ ପ୍ରତ୍ୟେକ କବି କାବ୍ୟର ସ୍ଥଳେ ସ୍ଥଳେ ଗ୍ରହ ନକ୍ଷତ୍ରର ସ୍ଥିତି, ଲଗ୍ନର ବେଳା, ଏସବୁ ତଥ୍ୟ ପ୍ରଦାନ କରିଛନ୍ତି। କାରଣ ସେମାନେ ଜାଣିଥିଲେ ଯେ ଜ୍ୟୋତିଷ ଶାସ୍ତ୍ର ଏକ ବିରାଟ ଜ୍ଞାତବ୍ୟ ଜ୍ଞାନର ବିଷୟ। ତେଣୁ ଆକୁ ସେମାନେ ପାଶୋରି ଦେଇଥାନ୍ତେ କେମିତି? ସେମାନେ ତ ପଣ୍ଡିତ ଥିଲେ ନା। ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ମଧ୍ୟ ଆମେ ଅନେକ ଗ୍ରହ ନକ୍ଷତ୍ର ବର୍ଣ୍ଣନା ଦେଖିପାରିବା। ତାଙ୍କ ସାହିତ୍ୟରେ ବୈଦେହୀଶ ବିଳାସରେ ହେଉ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ହେଉ କିମ୍ବା ଲାବଣ୍ୟବତୀ ଆଦି କାବ୍ୟ ଗ୍ରନ୍ଥ ଗୁଡ଼ିକରେ ହେଉ, ସବୁ କ୍ଷେତ୍ରରେ ସ୍ଥଳେ ସ୍ଥଳେ କେଉଁଠି ନାୟକର ଜନ୍ମକାଳୀନ, ନାୟିକାର ଜନ୍ମକାଳୀନ, ବିବାହକାଳୀନ ଏବଂ ଅନେକ କ୍ଷେତ୍ରରେ ଗ୍ରହ ନକ୍ଷତ୍ର ଏବଂ ସମୟର ଯେଉଁ ମାନେ ଭଲ ସମୟର ଯେଉଁ ବର୍ଣ୍ଣନା, ସେସବୁ ପ୍ରଦାନ କରାଯାଇଛି। ଦେଖନ୍ତୁ, ଲାବଣ୍ୟବତୀର ତୃତୀୟ ଛାନ୍ଦର ଏକ ଅଂଶ ମୁଁ ପାଠ କରିବାକୁ ଯାଉଛି। ଯେତେବେଳେ ଲାବଣ୍ୟବତୀ ପ୍ରଥମ ଥର ଯୌବନ ପ୍ରାପ୍ତ ହୋଇଛି, ଋତୁ ସ୍ନାତ ଘଟିଛି ତାର, ସେଇ ପଦଟା ମୁଁ ଆପଣଙ୍କୁ ବର୍ଣ୍ଣନା କରିବାକୁ ଯାଉଛି ଯେ କିପରି ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଉପେନ୍ଦ୍ର ଭଞ୍ଜ ଯେଉଁ ବର୍ଣ୍ଣନା ଦେଇଛନ୍ତି, ତାହା ଏକ ଶୁଭ ଲଗ୍ନ, ଶୁଭ ବେଳାର ସମୟ, ଯେତେବେଳେ ଲାବଣ୍ୟବତୀ ରଜସ୍ନାତା ହୋଇଛନ୍ତି। ଦେଖନ୍ତୁ, ଶୁକ୍ଳପକ୍ଷ ଦଶମୀ ବୁଧବାରେ, ସିଦ୍ଧ ସାଧ୍ୟ ଯୋଗ ଯୋଗ ହେବାରେ, ଦିନ ଅଷ୍ଟଦଣ୍ଡ ଭୋଗ ଆଦିତ୍ୟ, ଶୁକ୍ର ବେଳା ତୁଳ ଲଗ୍ନ ବିଦିତ, ପୁଷ୍ୟା ନକ୍ଷତ୍ର କକଡ଼ା ଚନ୍ଦ୍ରରେ, ବୃହସ୍ପତି ଛନ୍ତି ଉଚ୍ଚ କ୍ଷେତ୍ରରେ, ସ୍ଥିତ ସୌରୀ ମଙ୍ଗଳ ମକରେ, ମେଷେ ଅସୁର ଗୁରୁ ଲୀଳା କରେ, ଧନ୍ୟ ହୋଇଅଛି ରାହୁ କନ୍ୟାରେ, ବୁଧ ମିଥୁନରେ, କେତୁ ମୀନରେ, ସିଂହେ ସ୍ଥିତ ହୋଇଅଛି ବିକର୍ତ୍ତନ, ସୂକ୍ଷ୍ମ ଗ୍ରହ ଦୃଷ୍ଟି ଲଗ୍ନେ ପତନ, ଏ ସମୟେ ରମଣୀ ରତନ, ଋତୁ ଲଭିଣ ଭଜିଲା ଚେତନ। ଏ ହେଉଛି ବର୍ଣ୍ଣନା। ଉପେନ୍ଦ୍ର ଭଞ୍ଜ ଚେଷ୍ଟା କରିଛନ୍ତି ଯେ ଏକ ଶୁଭ ସମୟ ପ୍ରଦାନ କରିବାକୁ। ସେ ମଧ୍ୟ କରିପାରିଛନ୍ତି। କିପରି ନା, ରବି ରହିଛି, ବିକର୍ତ୍ତନ ଅର୍ଥ ହେଉଛି ରବି। ରବି ରହିଛି ସିଂହ ଘରେ, ଅର୍ଥାତ୍ ରବିର ଏହା ନିଜ ସ୍ୱକ୍ଷେତ୍ର, ଏଠି ସେ ବଳବାନ ଏବଂ ଏହା ତାର ତ୍ରିକୋଣ। ଆଉ କ'ଣ ନା, ଚନ୍ଦ୍ର ରହିଛି କର୍କଟରେ। କର୍କଟରେ ଚନ୍ଦ୍ରର ମଧ୍ୟ ସ୍ୱକ୍ଷେତ୍ର, ସ୍ୱଗୃହୀ, ସେଠି ମଧ୍ୟ ଚନ୍ଦ୍ର ଶୁଭଦାୟକ। ରାହୁ କନ୍ୟାରେ ରହିବା ମଧ୍ୟ ଉତ୍ତମ। ରାହୁଙ୍କର ବର୍ଣ୍ଣନା ଏପରି: ମୃଗପତି ବୃଷକନ୍ୟେ କର୍କଟେ ସ୍ଥୋପି ରାହୁ, କରୋତି ବିପୁଳାଚ ଲକ୍ଷ୍ମୀ ରାଜରାଜାଧି ୟୋଗମ। ମୃଗପତି ବୃଷକନ୍ୟେ କର୍କଟେ ସ୍ଥୋପି ରାହୁ। ସିଂହରେ ରାହୁ ରହିବା ଭଲ, ବୃଷରେ ରାହୁ ରହିବା ଭଲ, କନ୍ୟାରେ ରାହୁ ରହିବା ଭଲ ଏବଂ କର୍କଟରେ ରାହୁ ରହିବା ଭଲ। ତେଣୁ ଉପେନ୍ଦ୍ର ଭଞ୍ଜ ଏଠି ରାହୁଙ୍କୁ କନ୍ୟାରେ ରଖିଛନ୍ତି। କନ୍ୟା ହେଉଛି ରାହୁର ସ୍ୱଗୃହ ଏବଂ କେତୁର ସେଇଭଳି ମୀନ ହେଉଛି ସ୍ୱଗୃହ। ତେଣୁ ସେମାନେ ଭଲ ଫଳ ପ୍ରଦାନ କରିବେ। ଶନିର ମଧ୍ୟ ମକର ଏବଂ କୁମ୍ଭ ସ୍ୱଗୃହ, ସେ ମଧ୍ୟ ଭଲ ଫଳ ପ୍ରଦାନ କରିବେ। ଏବଂ ବୁଧର ମିଥୁନ ଘର ମଧ୍ୟ ସ୍ୱଗୃହ। କନ୍ୟା ଘର, ମିଥୁନ ଗ୍ରହ, ଦୁଇଟି ଗ୍ରହ ସ୍ୱଗୃହ, ସେ ମଧ୍ୟ ଭଲ ଫଳ ପ୍ରଦାନ କରିବେ। ତେଣୁ ଉପେନ୍ଦ୍ର ଭଞ୍ଜ ଏଠି ଚେଷ୍ଟା କରିଛନ୍ତି ଯେ ଏକ ଭଲ ମାହେନ୍ଦ୍ର ବେଳା ପ୍ରଦାନ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଏକ ତ୍ରୁଟି ହୋଇଯାଇଛି। ବୋଧହୁଏ ଉପେନ୍ଦ୍ର ଭଞ୍ଜ ଚାହିଁନାହାନ୍ତି ଯେ ସେ ତ୍ରୁଟିକି ସୁଧାରିବା ପାଇଁ, କାରଣ ଏତେ ବଡ଼ ପଣ୍ଡିତ ପ୍ରବର କବି, ତାଙ୍କ ଦ୍ୱାରା କ'ଣ ଭୁଲ ହେଇପାରେ? ସମ୍ଭବ ନୁହେଁ। କେଉଁଠି ତ୍ରୁଟି ରହିଲା ନା ଗାଣିତିକ ଜ୍ୟୋତିଷରେ। ଗୋଟେ ହେଉଛି ଫଳିତ ଜ୍ୟୋତିଷ, ଆଉ ଏକ ଗାଣିତ ଜ୍ୟୋତିଷ, ଆଷ୍ଟ୍ରୋଲୋଜି ଆଣ୍ଡ ଆଷ୍ଟ୍ରୋନୋମି। ଗଣିତ ଜ୍ୟୋତିଷ ଅନୁସାରେ ଏ ବର୍ଣ୍ଣନା ଉତ୍ତମ, ଗ୍ରହଙ୍କର ସ୍ଥିତି ଉତ୍ତମ ଭାବରେ ରହିଛି, ଲଗ୍ନକୁ ସମସ୍ତେ ଶୁଭ ଦୃଷ୍ଟି ପ୍ରଦାନ କରୁଛନ୍ତି, ଭଲ ସ୍ଥିତିରେ ଗ୍ରହମାନେ ଅଛନ୍ତି। କିନ୍ତୁ ଗାଣିତିକ ଜ୍ୟୋତିଷ ଅନୁସାରେ ଏଠି ଏକ ବଡ଼ ତ୍ରୁଟି ରହିଯାଇଛି। କ'ଣ ନା ରବି ଠାରୁ ବୁଧ 28 ଡିଗ୍ରୀରେ ରହିବା ଆବଶ୍ୟକ। ରବିଠାରୁ ବୁଧ 28 ଡିଗ୍ରୀରେ ରହିବା ଆବଶ୍ୟକ, କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କ ବର୍ଣ୍ଣନା ଅନୁସାରେ ବୁଧ ଯେହେତୁ ମିଥୁନରେ ରହିଲା, ତେଣୁ ରବିଙ୍କ ଠାରୁ ପାଖାପାଖି 40ରୁ 50 ଅଂଶ ଭିତରେ ରହିଛି, ଯାହା ଅସମ୍ଭବ ବ୍ୟାପାର। ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷ ବର୍ଣ୍ଣନା ଅନୁସାରେ ବା ଜ୍ୟୋତିଷ ଗଣନା ଅନୁସାରେ ବୁଧ ରବିଙ୍କ ଠାରୁ 28 ଅଂଶ ଭିତରେ ରହିବା ଆବଶ୍ୟକ। ସେ ଏତେ ଦୂରରେ ରହିପାରିବ ନାହିଁ, ଏହା ଅସମ୍ଭବ ବ୍ୟାପାର। ସେହିପରି ଶୁକ୍ର ରହିଛନ୍ତି କେଉଁଠୁ ନା ରବି ଠାରୁ ପାଖାପାଖି ଶତାଧିକ ଅଂଶ ଦୂରରେ, ତାହା ମଧ୍ୟ କେବେ ସମ୍ଭବ ନୁହେଁ। ଶୁକ୍ର 48 ଅଂଶ ମଧ୍ୟରେ ରହିବା ଆବଶ୍ୟକ ରବିଠାରୁ। ତେଣୁ ଏ ସାମାନ୍ୟ ତ୍ରୁଟି ଉପେନ୍ଦ୍ର ଭଞ୍ଜ କରିଦେଇଛନ୍ତି। ମୋତେ ଲାଗେ ଉପେନ୍ଦ୍ର ଭଞ୍ଜ ଚାହିଁନାହାନ୍ତି ଯେ ଗଣିତ ଜ୍ୟୋତିଷକୁ ଏଠାରେ ଉପସ୍ଥାପନ କରିବେ। ତାଙ୍କର ଅର୍ଥ ସେ ପ୍ରଦାନ କରିଛନ୍ତି। କବିତାର ମୁଖ୍ୟ ଅଂଶ ହେଉଛି ଭାବବସ୍ତୁ ନିର୍ମାଣ। ତେଣୁ ଏଠି ଆମକୁ ବୁଝିବାକୁ ହେବ ଯେ ଏକ ମହାନ ସମୟ ବେଳାରେ ଲାବଣ୍ୟବତୀ ଋତୁସ୍ନାତ ହୋଇଛି। ତେଣୁ ଏହା ହିଁ ମୋର କହିବାର ଆବଶ୍ୟକତା ଅଛି ଯେ ଆମେ ଯେତେବେଳେ ପ୍ରାଚୀନ ସାହିତ୍ୟ ଅଧ୍ୟୟନ କରନ୍ତି, ଅନେକ ତତ୍ତ୍ୱ, ଅନେକ ତଥ୍ୟ ଆମକୁ ଜାଣିବାର ଆବଶ୍ୟକ ଏବଂ ଜାଣିକି ବୁଝିଲେ ଅତି ଆନନ୍ଦ ଲାଗେ। ସତରେ କେଡ଼େ ମହାନ, କେଡ଼େ ବିଭବଶାଳୀ ଆମର ପ୍ରାଚୀନ ସାହିତ୍ୟ। ଧନ୍ୟବାଦ।